ପିଲାମାନେ, ଆଜିର କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ସମ୍ବଳ ଓ ଏହାର ପ୍ରକାରଭେଦ, ଯାହାକି ଦଶମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟରେ ଅଛି। ତେବେ ଚାଲ, ବିଷୟବସ୍ତୁଟିକୁ ବହୁତ ଭଲ ଭାବରେ ପଢ଼ିବା ଏବଂ ବୁଝିବା। କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମ ନିକଟରେ କେତେ ଗୁଡ଼ିଏ ଚିତ୍ର ଉପସ୍ଥାପନା କରିଛି। ସେ ଚିତ୍ର ମଧ୍ୟରେ ରହିଛି ସୂର୍ଯ୍ୟ, ଜଙ୍ଗଲ, ଶିଳା, ଖଣିଜ ପଦାର୍ଥ, ଗାଈ, ବାୟୁ, ଜଳ, ମୃତ୍ତିକା ଇତ୍ୟାଦି। ତେବେ ଏହିସବୁ ବସ୍ତୁ ବା ପଦାର୍ଥ ମନୁଷ୍ୟର ଜୀବନଯାପନ ପ୍ରଣାଳୀରେ ଅନେକ ସହାୟକ କରିଥାନ୍ତି। ଏଗୁଡ଼ିକ ମନୁଷ୍ୟର ଅଭାବ ପୂରଣ କରିବାରେ ସହାୟକ ହୋଇଥାନ୍ତି। ଯେମିତିକି ସୂର୍ଯ୍ୟ ତା'ର ସୂର୍ଯ୍ୟାଲୋକ ବଳରେ ଜୀବଜଗତ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଜଙ୍ଗଲରୁ ଆମେ କାଠ ପାଇଥାଉ, ଅମ୍ଳଜାନ ପାଇଥାଉ, ଫଳ ପାଇଥାଉ। ସେମିତି ଗାଈଠାରୁ ଆମେ ଦୁଗ୍ଧ ପାଇଥାଉ। ବାୟୁ ଆମକୁ ଅମ୍ଳଜାନ ନିଶ୍ୱାସ ପ୍ରଶ୍ୱାସ ନେବାରେ ସାହାଯ୍ୟ କରିଥାଏ। ମୃତ୍ତିକାରେ ଆମେ ଗଛ ଲଗେଇଥାଉ। ତ ଏହିଭଳି ଭାବରେ ଏହିସବୁ ବସ୍ତୁ ଆମର ଆବଶ୍ୟକତା ପୂରଣ କରିଥାନ୍ତି। କେବଳ ଏହି ବସ୍ତୁ ନୁହେଁ, ଆମ ଚାରିପାଖରେ ଥିବା ବିଭିନ୍ନ ପ୍ରକାର ବସ୍ତୁ, ତୁମ ପାଖରେ ଯାହା ବି ବସ୍ତୁ ଅଛି, ଯେମିତି ଟେବୁଲ ହଉ, ଚେୟାର ହଉ, ପେନ୍ ହଉ, ତୁମ ପୁସ୍ତକ ହେଉ, ଏହି ସବୁ ଜିନିଷ ତୁମର ଅଭାବ ପୂରଣ କରିଥାଏ। ତେବେ ପିଲାମାନେ, ଯେକୌଣସି ବସ୍ତୁ ବା ପଦାର୍ଥ ଯାହା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ମନୁଷ୍ୟର ଆବଶ୍ୟକତା ପୂରଣ କରିଥାଏ, ତାହାକୁ ଆମେ ସମ୍ବଳ ବୋଲି କହିଥାଉ। ତେଣୁକରି ଯଦି ମୁଁ ସରଳ ଭାଷାରେ ବୁଝାଇବାକୁ ଯିବି, ତାହେଲେ ଯେକୌଣସି ବସ୍ତୁ କିମ୍ବା ପଦାର୍ଥ, ଯେକୌଣସି ବସ୍ତୁ ଯିଏକି ପ୍ରତ୍ୟକ୍ଷ ହଉ କିମ୍ବା ପରୋକ୍ଷ ଭାବରେ ମନୁଷ୍ୟର ଅଭାବକୁ ପୂରଣ କରୁଥିବ, ତାକୁ ଆମେ ସମ୍ବଳ ବୋଲି କହିବା। ଯେମିତିକି ଭୂମି, କାଠ, ବୃକ୍ଷ ଇତ୍ୟାଦି। ତୁମେ ତୁମ ପୁସ୍ତକକୁ ବି ସମ୍ବଳ କହିପାରିବ, କାହିଁକିନା ସେ ତୁମର ଆବଶ୍ୟକତା ପୂରଣ କରୁଛି, ତୁମ ପଢ଼ିବାର ଆବଶ୍ୟକତାକୁ, ଅଭାବକୁ ପୂରଣ କରୁଛି। ତୁମେ ଖାଦ୍ୟ କହିପାରିବ, ସେ ତୁମର ଭୋକର ଅଭାବ ପୂରଣ କରୁଛି। ଘର କହିପାରିବ, ରହିବାର ଅଭାବ ପୂରଣ କରୁଛି। ଜଳ କହିପାରିବ, ତୁମକୁ ଶୋଷ ଲାଗିଲେ ତୁମେ ଜଳ ପିଉଛ, ସେ ତୁମର ତୃଷ୍ଣା ମେଣ୍ଟାଇବାରେ ସାହାଯ୍ୟ କରୁଛି, ଅଭାବକୁ ପୂରଣ କରୁଛି। ତେବେ ଯେକୌଣସି ବସ୍ତୁ ହେଉ କିମ୍ବା ପଦାର୍ଥ ହେଉ, ଯଦି ସେ ତୁମର ଅଭାବକୁ ପୂରଣ କରୁଛି, ତାହେଲେ ତୁମେ ତାକୁ ସମ୍ବଳ ବୋଲି କହିବ। ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ପଏଣ୍ଟ ହେଉଛି ସମ୍ବଳର ବିଶେଷତ୍ୱ। ତେବେ ସମ୍ବଳର ଦୁଇ ଗୋଟି ବିଶେଷତ୍ୱ ରହିଛି। ଗୋଟିଏ ହେଉଛି ଉପଯୋଗିତା ଆଉ ଅନ୍ୟଟି ହେଉଛି କାର୍ଯ୍ୟଦକ୍ଷତା। ତେବେ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଯେ ଉପଯୋଗିତା କହିଲେ କ'ଣ ବୁଝାଇବା ଆଉ କାର୍ଯ୍ୟଦକ୍ଷତା କହିଲେ କ'ଣ ବୁଝିବା। ମନେ ରଖ ପିଲାମାନେ, ଯଦି ଏହି ଦୁଇଟି ବିଶେଷତ୍ୱ ଯଦି କୌଣସି ବସ୍ତୁ ବା ପଦାର୍ଥରେ ନଥିବ, ତେବେ ତାକୁ ଆମେ ସମ୍ବଳ ବୋଲି ବିବେଚନା କରିପାରିବା ନାହିଁ। ତେବେ ଚାଲ ଦେଖିବା ଉପଯୋଗିତା ଓ କାର୍ଯ୍ୟଦକ୍ଷତା କହିଲେ କ'ଣ ବୁଝିବା। ଉପଯୋଗିତା କହିଲେ ୟୁଟିଲିଟିକୁ ବୁଝାଏ, ବା ଯେଉଁ ଜିନିଷ ଉପଯୋଗରେ ଆସୁଥିବ। ଯେମିତିକି ଆମେ ଉଦାହରଣ ଦେବା ଗୋଟିଏ ଭଲ ଅଣ୍ଡା ଏବଂ ଗୋଟେ ପଚା ଅଣ୍ଡା। ଭଲ ଅଣ୍ଡାକୁ ତ ଆମେ ଅମଲେଟ୍ କରିକି ଖାଇଦେବା, କିନ୍ତୁ ପଚା ଅଣ୍ଡାକୁ ଆମେ ଅମଲେଟ୍ କରିକି ଖାଇପାରିବାନି। କାହିଁକି ନା ତା'ର ଉପଯୋଗିତା ନାହିଁ। ତେବେ ପଚା ଅଣ୍ଡାଟି କେବେ ବି ସମ୍ବଳ ହେଇପାରିବ ନାହିଁ। ସେକେଣ୍ଡଟି ହେଉଛି ପିଲେ କାର୍ଯ୍ୟଦକ୍ଷତା। କାର୍ଯ୍ୟଦକ୍ଷତା କହିଲେ କ'ଣ ବୁଝିବା ନା ଯେକୌଣସି ବସ୍ତୁ ବା ପଦାର୍ଥର କ୍ଷମତା। କି ପ୍ରକାର କ୍ଷମତା ନା ମନୁଷ୍ୟର ଅଭାବ ପୂରଣ କରିବାର କ୍ଷମତାକୁ ବୁଝାଏ। ଯଦି ଗୋଟେ ବସ୍ତୁରେ ମନୁଷ୍ୟର ଅଭାବ ପୂରଣ କରିବାର କ୍ଷମତା ନାହିଁ, ତା ଅର୍ଥ ତା'ର କାର୍ଯ୍ୟଦକ୍ଷତା ନାହିଁ ବା ଆମେ ତାକୁ ସମ୍ବଳ କହିପାରିବା ନାହିଁ। ତେବେ ମନେ ରଖ, ସମ୍ବଳର ଦୁଇ ଗୋଟି ବିଶେଷତ୍ୱ ଅଛି, ଉପଯୋଗିତା ଓ କାର୍ଯ୍ୟଦକ୍ଷତା। ଯଦି ଏଇ ଦୁଇଟି ବିଶେଷତ୍ୱ କୌଣସି ବସ୍ତୁ ବା ପଦାର୍ଥରେ ନାହିଁ, ତେବେ ଆମେ ତାକୁ ସମ୍ବଳ କହିପାରିବା ନାହିଁ। ନେକ୍ସଟ ପଏଣ୍ଟକୁ ଯିବା। ଏବେ ତ ଆମେ ସମ୍ବଳ ଭଲ ଭାବରେ ବୁଝି ସାରିଛେ। ଏବେ ଆସିଗଲେ ଆମର ସମ୍ବଳର ପ୍ରକାରଭେଦ। ତ ସମ୍ବଳକୁ ପିଲାମାନେ ବହୁ ଭାଗ ଅନୁସାରେ ବିଭକ୍ତ କରାଯାଇଛି, ତୁମେମାନେ ଦେଖିପାରୁଥିବ। ଯେମିତିକି ପ୍ରକୃତି ଅନୁସାରେ, ଉତ୍ପତ୍ତି ଅନୁସାରେ, ବ୍ୟବହାର ଓ ସୁଲଭତା ଅନୁସାରେ, ପରିମାଣ ଅନୁସାରେ, ଭରଣ ଅନୁସାରେ, ବଣ୍ଟନ ବା ବିତରଣ ଅନୁସାରେ, ବିକାଶ ସ୍ତର ଅନୁସାରେ, ମାଲିକାନା ଅନୁସାରେ। ଏହି କ୍ଲାସ୍ରେ ଆମେ ଆଜି ତିନୋଟି ପଏଣ୍ଟ ଉପରେ ଆଲୋଚନା କରିବା, ଯେଉଁ ତିନୋଟି ହେଉଛି ପ୍ରକୃତି ଅନୁସାରେ, ଉତ୍ପତ୍ତି ଅନୁସାରେ, ବ୍ୟବହାର ଓ ସୁଲଭତା ଅନୁସାରେ। ତେବେ ପ୍ରକୃତି ଅନୁସାରେ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ପ୍ରାକୃତିକ ସମ୍ବଳ, ଦ୍ୱିତୀୟଟି ହେଉଛି ସାଂସ୍କୃତିକ ସମ୍ବଳ, ତୃତୀୟଟି ହେଉଛି ମାନବ ସମ୍ବଳ। ତେବେ ଆମେ ୱାନ୍ ବାଇ ୱାନ୍ ଏଗୁଡ଼ିକୁ ବୁଝିବା। ପ୍ରଥମତଃ ହେଉଛି ପ୍ରାକୃତିକ ସମ୍ବଳ। ପ୍ରାକୃତିକ ପିଲେ, ନାଁରୁ ହିଁ ତୁମେ ବୁଝିପାରୁଥିବ, ପ୍ରାକୃତିକ ଅର୍ଥ ପ୍ରକୃତିରୁ ଯେଉଁଗୁଡ଼ିକ ଆସିଛି ତାକୁ ପ୍ରାକୃତିକ ବୋଲି କହିବା। ଆଉ ଆମେ ସମସ୍ତେ ଜାଣିଛେ, ପ୍ରାକୃତିକ ସମ୍ବଳ ବା ପ୍ରାକୃତିକ ପଦାର୍ଥ ବସ୍ତୁ ସେ ଯାହା ବିନା ମନୁଷ୍ୟର ବିନା ସାହାଯ୍ୟରେ ହେଇଥାଏ, ଯେମିତିକି ନଦୀ, ନାଳ, ଝରଣା, ସମୁଦ୍ର, ଜଙ୍ଗଲ ଏଗୁଡ଼ିକ ମନୁଷ୍ୟର ବିନା ସାହାଯ୍ୟରେ ହେଇଥାଏ। ତେଣୁ ଆମେ ତାକୁ ପ୍ରାକୃତିକ ପଦାର୍ଥ ବୋଲି କହିଥାଉ। ତ ପ୍ରାକୃତିକ ସମ୍ବଳ ତେବେ ଆମେ କାହାକୁ କହିବା ନା, ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ତାହାକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଅର୍ଥାତ୍ ପ୍ରକୃତିରେ ଯେଉଁ ସବୁ ପଦାର୍ଥ ଅଛି ବା ଶକ୍ତି ଅଛି, ଯଦି ସେଇ ସବୁ ପଦାର୍ଥ ମନୁଷ୍ୟର ଅଭାବକୁ ପୂରଣ କରିପାରୁଛି, ସେ ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷ ହେଉ, ମନୁଷ୍ୟର ଅଭାବ ପୂରଣ କରୁଛି ଏବଂ ମନୁଷ୍ୟ ସେଥିରୁ ଉପକୃତ ଲାଭ କରୁଛି, ଆମେ ତାକୁ ପ୍ରାକୃତିକ ସମ୍ବଳ ବୋଲି କହିବା। ତେବେ ତା'ର ଉଦାହରଣ ଆମେ କ'ଣ ଦେଇପାରିବା? ତୁମେମାନେ ସ୍କ୍ରିନ୍ରେ ଦେଖିପାରୁଥିବ, ବିଭିନ୍ନ ଜଙ୍ଗଲ ଅଛି, ପାହାଡ଼ ଅଛି, ଝରଣା ଅଛି, ବିଭିନ୍ନ ପଶୁପକ୍ଷୀ ଅଛନ୍ତି। ତେବେ ଏଗୁଡ଼ିକ ସବୁ ପ୍ରାକୃତିକ ସମ୍ବଳ। ନେକ୍ସଟ ପଏଣ୍ଟକୁ ଯିବା। ଦ୍ୱିତୀୟତଃ ହେଲା ସାଂସ୍କୃତିକ ସମ୍ବଳ। ସାଂସ୍କୃତିକ ସମ୍ବଳ କହିଲେ ପିଲାମାନେ କ'ଣ ବୁଝିବା ନା, ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି ବିଭିନ୍ନ ମନୁଷ୍ୟକୃତ ଓ ଆର୍ଥନୀତିକ ଅନୁଷ୍ଠାନ କରି ବ୍ୟବହାର ଉପଯୋଗୀ କରିପାରିଛି। ଏହି ଅନୁଷ୍ଠାନ ଗୁଡ଼ିକ ମଧ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ଅନ୍ତର୍ଭୁକ୍ତ। ଯଦି ଆମେ ସରଳ ଭାଷାରେ ବୁଝିବା, ତେବେ ମନୁଷ୍ୟର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ଅଛି। ତେବେ ସିଏ ତା'ର ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳକୁ ବ୍ୟବହାର କରି ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରିଛି ଏବଂ କିଛି ଗୁଡ଼ିଏ ଅର୍ଥନୀତିକ ହେଉ କିମ୍ବା ମନୁଷ୍ୟକୃତ ଅନୁଷ୍ଠାନ ଗୁଡ଼ିକୁ ଗଢ଼ି ତୋଳିଛି ଏବଂ ତା'ର ବ୍ୟବହାର ମଧ୍ୟ କରିଛି। ଯେମିତିକି ତୁମର ହେବ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ। ଚିତ୍ରରେ ତୁମେ ଦେଖିପାରୁଛ ହସ୍ପିଟାଲ, ତୁମେମାନେ ଯାଅ। ଏଗୁଟା କିଏ ତିଆରି କରିଛି? ସବୁ ମନୁଷ୍ୟ ତିଆରି କରିଛି। କାହା ଦ୍ୱାରା ନା, ନିଜର ଜ୍ଞାନ ଆଉ କୌଶଳ ଦ୍ୱାରା। ତୁମେ ଦେଖିପାରୁଥିବ ରାସ୍ତା, ରୋଡ଼, ଟ୍ରାନ୍ସପୋର୍ଟେସନ୍ ବା ଗମନାଗମନ, ଯେଉଁଥିରେ ଗାଡ଼ି ଯାଉଛି, ଆମେ ଯାତାୟାତ କରିପାରୁଛେ, ଏଗୁଡ଼ିକ କିଏ କରିଛି ନା, ମନୁଷ୍ୟ। ସେମିତି ଶିକ୍ଷା, ଆମେ ଆଜି ପଢ଼ୁଛେ, ଏଇ ଇନଷ୍ଟିଟ୍ୟୁସନ୍ ବା ଏଇ ସଂସ୍ଥା କିଏ କରିଛି? ମନୁଷ୍ୟ। କାହା ଦ୍ୱାରା ନା, ନିଜର ଜ୍ଞାନକୌଶଳ ଦ୍ୱାରା। ତ ଏହିସବୁ ସାଂସ୍କୃତିକ ସମ୍ବଳର ଅନ୍ତର୍ଭୁକ୍ତ। ତେବେ ଥାର୍ଡ଼ ବା ବହୁତ ଇମ୍ପୋର୍ଟାଣ୍ଟ ସମ୍ବଳ ଯିଏ ହେଉଛି ମାନବ ସମ୍ବଳ। ତ ମନୁଷ୍ୟ ନିଜେ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳ, କାରଣ ମନୁଷ୍ୟ ନିଜେ ତା'ର ଜ୍ଞାନ କୌଶଳ ଦକ୍ଷତା ଦ୍ୱାରା ଯେକୌଣସି ବସ୍ତୁ ବା ପଦାର୍ଥକୁ ସମ୍ବଳରେ ପରିଣତ କରିପାରିଛି। ଯଦି ଆମେ ପୂର୍ବ ସମ୍ବଳ ଗୁଡ଼ିକ ଦେଖିବା, ଯେମିତିକି ପ୍ରାକୃତିକ ସମ୍ବଳ, ଯେଭଳି ଭାବେ ଗଛ, ଗଛରୁ ମନୁଷ୍ୟ କାଠ ସଂଗ୍ରହ କରେ ଏବଂ ସେଇଥିରୁ ଟେବୁଲ, ଚେୟାର, ବିଭିନ୍ନ ପ୍ରକାର କାଠ ଉପକରଣ ବନେଇଥାଏ। ତେବେ ସେ ତା'ର ଏସବୁ ନିଜର ଜ୍ଞାନ ଓ କୌଶଳ ଦ୍ୱାରା କରିଥାଏ। ତେଣୁ ମନୁଷ୍ୟକୁ ମାନବ ସମ୍ବଳ ବୋଲି କୁହାଯାଏ, କାରଣ ସେ ଯେକୌଣସି ବସ୍ତୁ ବା ପଦାର୍ଥକୁ ନିଜର ଜ୍ଞାନ କୌଶଳରେ ଅନ୍ୟ ସମ୍ବଳରେ ପରିଣତ କରିଥାଏ। ତେବେ ଯିବା ନେକ୍ସଟ, ଉତ୍ପତ୍ତି ଅନୁସାରେ। ଉତ୍ପତ୍ତି ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଜୈବ ସମ୍ବଳ, ଆଉ ଗୋଟେ ହେଉଛି ଅଜୈବ ସମ୍ବଳ। ତ ଜୈବ ସମ୍ବଳ ଆମେ କାହାକୁ କହିବା ନା, ଏହି ସମ୍ବଳ ଅନ୍ତର୍ଭୁକ୍ତ କେଉଁମାନେ ହେବେ ନା, ସମସ୍ତ ଜୀବଜଗତ, ସମସ୍ତ ସଜୀବ ବସ୍ତୁ। ସଜୀବ ଅର୍ଥ ଯେଉଁମାନଙ୍କର ଜୀବନ ଥାଏ, ସେଗୁଡ଼ିକ ଜୈବ ସମ୍ବଳରେ ଅନ୍ତର୍ଭୁକ୍ତ ହେବେ। ତେବେ ଜୀବନ ଥିବା ବସ୍ତୁ କ'ଣ କ'ଣ ନା, ମନୁଷ୍ୟ, ପ୍ରାଣୀ, ପଶୁପକ୍ଷୀ ଇତ୍ୟାଦି ଜୈବ ସମ୍ବଳରେ ଅନ୍ତର୍ଭୁକ୍ତ। ସେଇଭଳି ଅଜୈବ ସମ୍ବଳ କ'ଣ? ଏହାର ବିପରୀତ, ଜୈବ ସମ୍ବଳର ବିପରୀତ ଅଜୈବ ସମ୍ବଳ। ସମସ୍ତ ନିର୍ଜୀବ ବସ୍ତୁ ଏହି ସମ୍ବଳ ଅନ୍ତର୍ଗତ। ନିର୍ଜୀବ ଅର୍ଥାତ୍ ଯେଉଁମାନଙ୍କର ଜୀବନ ନଥାଏ, ଯେମିତିକି ଭୂମି, ଶିଳା, ଜଳ, ମୃତ୍ତିକା ଆଦି। ତୁମେ ଦେଖିପାରୁଥିବ ଏଠି ଜୈବ ଓ ଅଜୈବ ସମ୍ବଳର ପାର୍ଥକ୍ୟ ଦେଇଛି। ବାୟୋଟିକ୍, ଆବାୟୋଟିକ୍। ବାୟୋଟିକ୍ ମାନେ ଜୈବ ସମ୍ବଳ, ଆବାୟୋଟିକ୍ ମାନେ ଅଜୈବ ସମ୍ବଳ। ଦେଖ, ପ୍ଲାଣ୍ଟସ୍, ଆନିମଲ୍ସ, ବ୍ୟାକ୍ଟେରିଆ ଏଗୁଡ଼ିକ ଯିବେ ଲିଭିଂ ଥିଙ୍ଗସ୍ ବା ଯେଉଁମାନଙ୍କର ଜୀବନ ଅଛି, ତାଙ୍କୁ ଆମେ ଜୈବ ସମ୍ବଳ କହିବା। ଆଉ ଏପଟ ସାଇଡ଼୍ରେ ତୁମେ ଦେଖିପାରୁଥିବ, ରାଇଟ୍ ସାଇଡ଼୍ରେ ଯେ ନନ୍ ଲିଭିଂ ଥିଙ୍ଗସ୍ ବା ଯେଉଁମାନଙ୍କର ଜୀବନ ନାହିଁ, ତାକୁ ଆମେ ଅଜୈବ ସମ୍ବଳର ଅନ୍ତର୍ଭୁକ୍ତ କରିଛେ, ଯେମିତିକି ଜଳ, ମୃତ୍ତିକା, ବାୟୁ, ମିନେରାଲ୍ସ ବା ଖଣିଜ ପଦାର୍ଥ। ପରବର୍ତ୍ତୀ ପଏଣ୍ଟ, ବ୍ୟବହାର ଓ ସୁଲଭତା ଅନୁସାରେ। ତ ବ୍ୟବହାର ଓ ସୁଲଭତା ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହା ହେଉଛି ଅସରନ୍ତି ବା ଅକ୍ଷୟ ସମ୍ବଳ ଏବଂ ଅନ୍ୟଟି ହେଉଛି ସରନ୍ତି ବା କ୍ଷୟଶୀଳ ସମ୍ବଳ। ଦେଖିବା, ଅସରନ୍ତି ବା ଅକ୍ଷୟ ସମ୍ବଳ କହିଲେ କ'ଣ ବୁଝ? ଅସରନ୍ତି, ଯେମିତି ନାଁରୁ ତୁମେ ଜାଣିପାରୁଛ, ଯେଉଁଟା ସରେ ନାହିଁ ସେଟା ହେଉଛି ଅସରନ୍ତି। ତ ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ସରେ ନାହିଁ, ସେଗୁଡ଼ିକୁ ଅସରନ୍ତି ସମ୍ବଳ କୁହାଯାଏ। ଉଦାହରଣ ସୌରଶକ୍ତି, ବାୟୁ ଇତ୍ୟାଦି। ତେବେ ସରନ୍ତି ବା କ୍ଷୟଶୀଳ ସମ୍ବଳ କାହାକୁ କହିବା? ଅସରନ୍ତିର ଏହା ଅପୋଜିଟ୍ ବା ବିପରୀତ। ସରନ୍ତି ଅର୍ଥ ଯାହାର ବ୍ୟବହାର ଦ୍ୱାରା ସରିଯାଏ। ତେବେ ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ତାକୁ ସରନ୍ତି ବା କ୍ଷୟଶୀଳ ସମ୍ବଳ କୁହାଯାଏ। ତେବେ ଏଇଥିରେ ପେଟ୍ରୋଲିୟମ, କୋଇଲା, ଖଣିଜ ପଦାର୍ଥ ଇତ୍ୟାଦି ଅନ୍ତର୍ଭୁକ୍ତ। ପିଲାମାନେ, ଯେହେତୁ ଏଗୁଡ଼ିକ ସରନ୍ତି ବା ବ୍ୟବହାର ଦ୍ୱାରା ଏଗୁଡ଼ିକ ସରିଯିବାର ଆଶଙ୍କା ଥାଏ, ତେବେ ଏହାକୁ ଆମେ ଧ୍ୟାନର ସହ ବ୍ୟବହାର କରିବା ଉଚିତ, କାରଣ ଯଦି ଥରେ ଏହା ସରିଗଲା ପରେ ଏହାର ସୃଷ୍ଟି ପାଇଁ ଲକ୍ଷ ଲକ୍ଷ ବର୍ଷ ଲାଗିଥାଏ। ଚିତ୍ରରେ ତୁମେ ଦେଖିପାରୁଥିବ, ୱିଣ୍ଡ ପାୱାର, ସୋଲାର ଏନର୍ଜି ବା ବାୟୁ ଆଉ ସୌରଶକ୍ତି ହେଉଛନ୍ତି ଆମର ଅସରନ୍ତି ସମ୍ବଳ। ଏପଟେ କୋଇଲା ଏବଂ ଏଲ୍ ପି ଜି ଗ୍ୟାସ୍ ହେଉଛି ସରନ୍ତି ସମ୍ବଳ। ଆଶା କରୁଛି ଭିଡ଼ିଓଟି ତୁମକୁ ପସନ୍ଦ ଆସିଥିବ। Thank you.